ଶୁଭଶ୍ରୀ ସିଂ, ମୋ ବାପାଙ୍କ ନାଁ ରବୀନ୍ଦ୍ର ସିଂ, ମୋ ମାଆଙ୍କ ନାଁ ସୀମା ସିଂ, ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଏବେ ମୋର 9 କ୍ଲାସ୍। ମୁଁ ଏଇଠି ପ୍ରଥମ କ୍ଲାସ୍ରେ ଷ୍ଟାର୍ଟ କଲି 2011 ମସିହାରେ। ଆଉ ମୁଁ ସେତେବେଳେ ବହୁତ ଛୋଟ ଥିଲି, ଭୁବନେଶ୍ୱରରେ ପାଠ ପଢ଼ିବି ବାପା ମା' ଯେତେବେଳେ କହିଲେ ବହୁତ ଖୁସି ହେଲି। ଯେତେବେଳେ ପ୍ରଥମ ପଢ଼ିଲି ଏତେ କିଛି ଜାଣିନଥିଲି ହଷ୍ଟେଲ ବିଷୟରେ, ସେମିତି ନୂଆ ପିଲା ଯେମିତି ରୁହନ୍ତି ସେମିତି ରହୁଥିଲି, ଖାଉଥିଲି, ପିଉଥିଲି, ସ୍କୁଲ ଯାଉଥିଲି, ଆଉ ଏମିତି ଖେଳ ନାଚ କ୍ଷେତ ମୁଁ କିଛି ବି ଜାଣିନଥିଲି। ଯେତେବେଳେ ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ିଲି, ପ୍ରାର୍ଥନା କ୍ଲାସ୍ରେ କାଣନ୍ତି ସାର୍ ଆସିଲେ ଆଉ କହିଲେ କିଏ ଖେଳିବ, ସେଇଠି ମୁଁ ହାତ ଟେକିଥିଲି ଆଉ ଖେଳକୁ ଆସିଥିଲି। ଆଉ ଯେତେବେଳେ ମୁଁ ଖୋଖୋ ଖେଳିଲି ମୋତେ ବହୁତ ଭଲ ଲାଗିଲା। ଆଉ କିସ୍ରେ ଥାଇକି ବହୁତ କିଛି ଶିଖିବାକୁ ମିଳୁଛି, ବହୁତ ଭଲ ପାଇବା, କିସ୍କୁ ଛାଡ଼ିବା ପାଇଁ ବି ଇଚ୍ଛା ହେଉନି। ମୁଁ ବହୁତ ଥର ଯାଇଛି ଖେଳିବା ପାଇଁ ସିନିୟର ନ୍ୟାସନାଲ, ସିନିୟର ଷ୍ଟେଟ, ଷ୍ଟେଟରେ ମଧ୍ୟ ବହୁତ ବେଷ୍ଟ ଆୱାର୍ଡ଼ ପାଇଛି। ଆଉ ନିଜକୁ ବହୁତ ଖୁସି ଲାଗୁଛି ମୁଁ ଆଜି ଏଇ ଜାଗାରେ ଅଛି। ଗଗନ ସାର୍, ଆମ କିଟ୍ କିସ୍ର ସ୍ପୋର୍ଟସ୍ ସାର୍, ଯିଏକି ଆମକୁ ଖେଲୋ ଇଣ୍ଡିଆ ଯିବା ପୂର୍ବରୁ ବି କହିଥିଲେ ଆଉ ଭଲସେ ଖେଳିବ, ଓଡ଼ିଶାର ନାଁ ରଖିବ। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୁଁ ଏତେ କିଛି ଜାଣିନଥିଲି, କିନ୍ତୁ ଭୋକ ହେଲେ ଖାଇବାକୁ ନଥାଏ ପାଖରେ, ବାପା ବୋଉ ବହୁତ କଷ୍ଟ କରିକି ଆଣିକି ଦିଅନ୍ତି। ଆଉ ଆମେ ଭାଇ ଭଉଣୀ ରହୁଥିଲୁ ଗୋଟେ ଖାଇବାକୁ, ତିନି ଜଣ ବହୁତ ରାମ୍ପଡ଼ା ଝୁମ୍ପଡ଼ା ହେବାର, ଝଗଡ଼ା ହେବାର, ଖାଇବା ନ ଅଣ୍ଟିଲେ ବି ଖାଇବାରେ ମାଡ଼ ପିଟା କରିବାର। ଆଉ ବାପା ବୋଉ କୁହନ୍ତି ତମେ କେବେ ସୁଧୁରିବନି, ଖାଇବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଦିଦିଙ୍କୁ ବହୁତ କଷ୍ଟରେ ପାଠ ପଢ଼ା ହେଉଥିଲା, ସିଏ କାହିଁକିନା ଘରର ବଡ଼, ତା'ପରେ ଭାଇ ସବା ସାନ ମୁଁ, ତ ମୁଁ ସାନ ଥିଲି ସେତେବେଳେ ପାଠ ବି ପାଠପଢ଼ା ଷ୍ଟାର୍ଟ କରିନଥିଲି, ସେମିତି ଗାଈ ଚରିବାକୁ ଯାଉଥିଲି। ବହୁତ କଷ୍ଟରେ ଆମେ ଚଳୁଥିଲୁ, ଖାଇବାଠୁ ଆରମ୍ଭ କରିକି ପିନ୍ଧିବାଠୁ ଆରମ୍ଭ କରି ଯାହା ଏନି ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଭିତରେ ଆମେ ଗାଁରେ ବହୁତ କଷ୍ଟରେ ଚଳୁଥିଲୁ। ଏବେ ବାପା ବୋଉ ବହୁତ ଖୁସି ଯେ ମୁଁ ହଷ୍ଟେଲରେ ପାଠ ପଢ଼ିକି ଏଇଠି ଏଇ ଜାଗାରେ ଅଛି, ଆଉ ବାପା ମା' ମୋତେ ମାନେ ବହୁତ ଥର ଦେଖିଲେଣି। ଆଜି ପର୍ଯ୍ୟନ୍ତ ଯେତେ ସବୁ କିଛି ଖେଳିଛି, କିଛି ବି ଏଇ ଜାଗାରେ ପହଞ୍ଚିଛି, ସେଥିପାଇଁ ହେଲେ ମୋ ସହିତ ମୋ ସାମନ୍ତ ସାର୍, ରୁଦ୍ର ସାର୍, କାଳନ୍ଦୀ ସାର୍, ମୋ ସାର୍ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି।